स्वामीर परक्रिया प्रीति बेले घटनास्थल रे धरिला स्त्री सोरो थाना परिसर रे दुई महिलांकर हाइट्रामा सोरो ईश्वरपुर संतोष कुमार मंडल को अन्य जने महिलांकर सहित धरिछंती ईश्वरंक स्त्री स्वामी परक्रिया प्रीति रे माती तांकु निर्यातना देउथपा स्त्री अभिजोग करिछंती सेपटे ईश्वरंक सह धरा पडितपा महिला जनक कांदी कांदी मते फसै दिया जायथबा कहिछंती सोरो पुलिस संतोष को गिरफ करी तदंत करूछि स्वामी गुटे स्त्री लोक हांगर हाबुडर पडि आइजे मासेरा ମାସେଲା ଯେମିତି ହାବୁଡ଼ରେ ପଡ଼ିଯାଇଛି ପଇସା କେଉଁଠି ଦେଉନି ପନିପରିବା ଆଣୁନି ମୋ ଛୁଆଙ୍କ ନେଇ କିଛି ସଉଦାପତ୍ର କି ଭଲ ମନ୍ଦ ଆଜି ଜିନିଷ କିଛି ଆଣୁନଥିଲେ ଭଲ କଥା ହେଇ ମଶାଣି ଦେଇକି ସେ ସେବାଟା ଗଲେ ମୁଁ ତାଙ୍କ ପଛେ ପଛେ ଗନି ଯାଇକି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ପତିର ଘରେ ଯାଇକି ପହଞ୍ଚିଲେ ତଥାପି ତାଙ୍କ ନୁଚିନ୍ତି ଯାଇ ସେ ସ୍ତ୍ରୀ ଲୋକ ଘରେ ଯାଇକି ମୁଁ ପହଞ୍ଚିନି ସେ ଆଗରେ ଗଲେ ମୁଁ ଯାଇ ପହଞ୍ଚିନି ଗଲାବେଳକୁ ସେ ନୁଚିଗଲା ତାଙ୍କ ବେଡ୍ରୁମ୍ରୁ ନୁଚିଗଲା ଯେମିତି ସେ ନୁଚିଗଲା ମୁଁ ଯେମିତି ତାଙ୍କ ଚାଳିଆରେ ଅନିନି ପାଇଲିନି ତାଙ୍କ ଘର ଭିତରେ ପଶିଗଲି ଅନ୍ଧାରି ଆଳୁ ପଶିଗଲି ଯେମିତି ମୁଁ କହିଲି ତମେ ହେଟି କାହିଁକି ନୁଚିଛ ବାହାରି ଆସୁ ନା ସେଇଠୁ ସେ ବାହାରି ଆଇଲେ ଆସିକି ସେଇଠୁ ମୋତେ ସେ ପିଟିଲେ ପିଟିଲେ ନିର୍ଦ୍ଧୁ ମୋତେ ସେଇଠି ପିଟି ପିଟି ଆଉ ଘରକୁ ନେଇକି ଆସିଲେ ମୁଁ ପଶିଗଲି ମୁଁ କିଛି ବି ଭୁଲ କରିନି ମୋ ଭାଇ ମୋତେ ନେଇ ଯାଇଥିଲା ମୁଁ ସେଠି ଦେନି ତାଙ୍କ ପୁଅ ଯାଇକି ଆଉ କେଉଁଠି ଗଳୁଛି ଏମାନେ ମୋତେ ଦୋଷୀ କରୁଛନ୍ତି ସ୍ୱାମୀର ପରକ୍ରିୟା ପ୍ରୀତି ବେଳେ ଘଟଣାସ୍ଥଳରେ ଧରିଲା ସ୍ତ୍ରୀ ସୋରୋ ଥାନା ପରିସରରେ ଦୁଇ ମହିଳାଙ୍କର ହାଇଟ୍ରାମା ସୋରୋ ଈଶ୍ୱରପୁର ସନ୍ତୋଷ କୁମାର ମଣ୍ଡଳଙ୍କୁ ଅନ୍ୟ ଜଣେ ମହିଳାଙ୍କ ସହିତ ଧରିଛନ୍ତି ଈଶ୍ୱରଙ୍କ ସ୍ତ୍ରୀ ସ୍ୱାମୀ ପରକ୍ରିୟା ପ୍ରୀତିରେ ମାତି ତାଙ୍କୁ ନିର୍ଯାତନା ଦେଉଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି ସେପଟେ ଈଶ୍ୱରଙ୍କ ସହ ଧରାପଡ଼ିଥିବା ମହିଳା ଜଣକ କାନ୍ଦି କାନ୍ଦି ମୋତେ ଫସାଇ ଦିଆଯାଇଥିବା କହିଛନ୍ତି ସୋରୋ ପୁଲିସ୍ ସନ୍ତୋଷକୁ ଗିରଫ କରି ତଦନ୍ତ କରୁଛି ସ୍ୱାମୀ ଗୋଟେ ସ୍ତ୍ରୀ ଲୋକ ହାଙ୍ଗର ହାବୁଡ଼ରେ ପଡ଼ିଯାଇଛି ମାସେଲା ଯେମିତି ହାବୁଡ଼ରେ ପଡ଼ିଯାଇଛି ପଇସା କେଉଁଠି ଦେଉନି ପନିପରିବା ଆଣୁନି ମୋ ଛୁଆଙ୍କ ନେଇ କିଛି ସଉଦାପତ୍ର କି ଭଲ ମନ୍ଦ ଆଜି ଜିନିଷ କିଛି ଆଣୁନଥିଲେ ଭଲ କଥା ହେଇ ମଶାଣି ଦେଇକି ସେ ସେବାଟା ଗଲେ ମୁଁ ତାଙ୍କ ପଛେ ପଛେ ଗନି ଯାଇକି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ପତିର ଘରେ ଯାଇକି ପହଞ୍ଚିଲେ ତଥାପି ତାଙ୍କ ନୁଚିନୁଚି ଯାଇ ସେ ସ୍ତ୍ରୀ ଲୋକ ଘରେ ଯାଇକି ମୁଁ ପହଞ୍ଚିନି ସେ ଆଗରେ ଗଲେ ମୁଁ ଯାଇ ପହଞ୍ଚିନି ଗଲାବେଳକୁ ସେ ନୁଚିଗଲା ତାଙ୍କ ବେଡ୍ରୁମ୍ରୁ ନୁଚିଗଲା ଯେମିତି ସେ ନୁଚିଗଲା ମୁଁ ଯେମିତି ତାଙ୍କ ଚାଳିଆରେ ଅନିନି ପାଇଲିନି ତାଙ୍କ ଘର ଭିତରେ ପଶିଗଲି ଅନ୍ଧାରି ଆଳୁ ପଶିଗଲି ଯେମିତି ମୁଁ କହିଲି ତମେ ହେଟି କାହିଁକି ନୁଚିଛ ବାହାରି ଆସୁ ନା ସେଇଠୁ ସେ ବାହାରି ଆଇଲେ ଆସିକି ସେଇଠୁ ମୋତେ ସେ ପିଟିଲେ ପିଟିଲେ ନିର୍ଦ୍ଧୁ ମୋତେ ସେଇଠି ପିଟି ପିଟି ଆଉ ଘରକୁ ନେଇକି ଆସିଲେ ମୁଁ ପଶିଗଲି ମୁଁ କିଛି ବି ଭୁଲ କରିନି ମୋ ଭାଇ ମୋତେ ନେଇ ଯାଇଥିଲା ମୁଁ ସେଠି ଦେନି ତାଙ୍କ ପୁଅ ଯାଇକି ଆଉ କେଉଁଠି ଗଳୁଛି ଏମାନେ ମୋତେ ଦୋଷୀ କରୁଛନ୍ତି